ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଦେବରାଜ ଦୀପକ। ଆପଣମାନେ ଦେଖୁଛନ୍ SBN 24 news channel. ଆପଣମାନଙ୍କୁ SBN 24 news channel ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣମାନଙ୍କୁ ଜଣାଇବା ଓଡ଼ିଶା ରାଜ୍ୟର ଇତିହାସ କ'ଣ, ଓଡ଼ିଶାର ପୁରୁଣା ନାମ କ'ଣ। ଓଡ଼ିଶା ଏହା ଭାରତର ପୂର୍ବ ଭାଗରେ ଥିବା ଏକ ପ୍ରଦେଶ ଅଟେ। ପ୍ରାଚୀନ କାଳରେ ଏହା କଳିଙ୍ଗ ନାମରେ ମଧ୍ୟ ଜଣାଶୁଣା। ଏହା ଭାରତର ଦକ୍ଷିଣ ପୂର୍ବ ଭାଗରେ ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ। ଏପ୍ରିଲ 1, 1936 ମସିହାରେ ଓଡ଼ିଶା ଆଧୁନିକ ରାଜ୍ୟ ଭାବରେ ପ୍ରତିଷ୍ଠା ହୋଇଥିଲା। ତେଣୁ 1 ଏପ୍ରିଲକୁ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ଓଡ଼ିଶା ଉତ୍କଳ, କଳିଙ୍ଗ ବ୍ୟତୀତ ଏକ ଉଡ୍ରା ନାମରେ ଜଣାଶୁଣା। ଏହା ହେଉଛି ଭାରତର ଏକ ଧାର୍ମିକ ଏବଂ ଆଧ୍ୟାତ୍ମିକ ରାଜ୍ୟ। ତୀର୍ଥଯାତ୍ରୀମାନେ 12 ମାସ ପର୍ଯ୍ୟନ୍ତ ଏଠାକୁ ଆସିଛନ୍ତି। ସ୍ୱାଧୀନତା ପୂର୍ବରୁ ଓଡ଼ିଶା ବ୍ରିଟିଶ ଶାସନ ଅଧୀନରେ ବଙ୍ଗଳା ରାଷ୍ଟ୍ରପତିଙ୍କ ଏକ ଅଂଶ ଥିଲା। 3 ଶତାବ୍ଦୀର ଦୀର୍ଘ ସଂଘର୍ଷ ପରେ 1 ଏପ୍ରିଲ 1936ରେ ବଙ୍ଗଳା ଏବଂ ବିହାର ପ୍ରଦେଶରୁ ରାଜ୍ୟ ଅଲଗା ହୋଇଗଲା। ସେହି ଦିନଠାରୁ 1 ଏପ୍ରିଲ ଓଡ଼ିଶା ଫାଉଣ୍ଡେସନ ଡେ ଭାବରେ ପାଳନ କରାଯାଉଥିଲା, କାରଣ ଏହି ଦିନ ମାଡ୍ରାସ ପ୍ରେସିଡେନ୍ସିର କିଛି ଅଂଶ ଅଲଗା ରାଜ୍ୟରେ ବିଭକ୍ତ ହୋଇଥିଲା। ସ୍ୱାଧୀନତା ପରେ ଓଡ଼ିଶା ଏବଂ ଏହାର ଆଖପାଖ ରାଜକୁମାର ରାଜ୍ୟମାନେ ସେମାନଙ୍କର ଶକ୍ତି ନୂତନ ଭାବରେ ଗଠିତ ଭାରତ ସରକାରଙ୍କୁ ଦେଇଥିଲେ। ବ୍ରିଟିଶ ଭାରତର ଏକ ପୃଥକ ପ୍ରଦେଶ ଭାବରେ ଓଡ଼ିଶା ରାଜ୍ୟ ପ୍ରତିଷ୍ଠା କରାଯାଇଥିଲା। ପ୍ରାଚୀନ କାଳରେ ଓଡ଼ିଶା ସାମ୍ରାଜ୍ୟର ଏକ ଅଂଶ ଥିଲା। 250 ଖ୍ରୀଷ୍ଟପୂର୍ବରେ ଅଶୋକ ଏହାକୁ ପରାସ୍ତ କରିଥିଲେ। ସେବେଠାରୁ ମୌର୍ଯ୍ୟ ରାଜବଂଶ ଏଠାରେ ପ୍ରାୟ ଏକ ଶତାବ୍ଦୀ ଶାସନ କରିଥିଲେ। ଓଡ଼ିଶାର ଏକ ସମୃଦ୍ଧ ସଂସ୍କୃତି ଏବଂ ଇତିହାସ ରହିଛି। ମହାଭାରତରେ ଏହା ଅନେକ ଥର ଉଲ୍ଲେଖ କରାଯାଇଛି। ପ୍ରାଚୀନ ଇତିହାସରେ ଏହାକୁ କଳିଙ୍ଗ, କୋଶଲ ଭଳି ବିଭିନ୍ନ ନାମରେ ଉଲ୍ଲେଖ କରାଯାଇ 1135ରୁ 1148 ପର୍ଯ୍ୟନ୍ତ କଟକ ଓଡ଼ିଶା ରାଜ୍ୟର ରାଜଧାନୀ ଥିଲା। ଏହାପରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। ଭାରତୀୟ ସଂସଦ 1 ନଭେମ୍ବର 2010ରେ ଓଡ଼ିଶାର ନାମ ଓଡ଼ିଶାର ନାମକରଣ କରାଯାଇଥିଲା। ଓଡ଼ିଶାକୁ ପ୍ରଭୁ ଜଗନ୍ନାଥଙ୍କ ଦେଶ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଆଜି ଏତିକି ଭିଡ଼ିଓ। ନମସ୍କାର।